ଯେ ସରପଞ୍ଚ ହିସାବରେ ବିଲ୍ ପାଇଁ ଯାତ୍ରା କରୁଛି, ତାର ନିଜ ଷ୍ଟାଫ୍ ଏଗନେଷ୍ଟ ସେମାନେ ମାଗୁଛି ଆର୍ଟିଆଇ, ହିସାବ କରନ୍ତୁ ତାର ଆଗରୁ ବହୁତ ଗୋଟେ ଦୋଷ ଅଛି। ଆ ଆଜ୍ଞା ପାଗଳଟା, ସେ ତା କାମ ହଉଛି, ସେ ତା ନାଁରେ ଗୋଟେ କେସ୍ ଦରକାର, ମୁଁ ତ ତାକୁ ଛାଡ଼ିବିନି। ଆଜ୍ଞା ଆଜ୍ଞା ଆଗେଲା ସବୁ ସେମ୍ ଆଉ କିଏ ଛାଡ଼ିବ, ଏଇଥର ତାକୁ ଦବା ଦିଟା, ଥରେ ଯାଇଥିଲି ଲେଖିଦେଇଥିଲି ସସପେଣ୍ଡ ହେଇଥିଲା, ପୁଣି ଏଥର ଆଜ୍ଞା ଲେଖିଦେବୁ ଯେ ଯିବ ହାରି। ଆ ପାଗଳ ଭଳିଆ କାମ କରୁଛି, ଅପ କରୁଛି। ମନ୍ତ୍ରୀଙ୍କ ମହରା ଭିଡିଓ, ମନ୍ତ୍ରୀ ଅରୁଣ ସାହୁଙ୍କ କଣ୍ଟ୍ରୋଲରେ ନୟାଗଡ଼ ପ୍ରଶାସନ, ପରି ପ୍ରସଙ୍ଗରେ ବଦଲା ନେବା ପାଇଁ ଅରୁଣଙ୍କ ଷଡ଼ଯନ୍ତ୍ର, ସରପଞ୍ଚଙ୍କୁ ହଇରାଣ ପ୍ଲାନରେ ଲକ୍ଷ୍ମୀ ପ୍ରସାଦରେ କାମ ଠପ, ଭିଡିଓ ସରପଞ୍ଚ ସୌମ୍ୟ ରଞ୍ଜନଙ୍କୁ ଦେଉଛନ୍ତି ଧମକ, ଆର୍ଟିଆଇ ଉଠାଇବେ ତାପରେ ମୁଁ ବିଲ୍ କରିବି। ପରି ହତ୍ୟା ପ୍ରସଙ୍ଗରେ ଏହି ଭାଇରାଲ ଅଡିଓ ଏବେ ନୟାଗଡ଼ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ ବିକାଶରେ ବାଧକ ସାଜିଛି। ଏଇ ଯୋଉ କଥାଟା ହଉଛି, ତୋ ବିନା ପରାମର୍ଶ ତୋ ବିନା କଥାରେ ହଉଛି। ନାଇଁ ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିବି ସକାଳ, ମାନେ ସକାଳ ଦିନଠୁ ପ୍ରମିସ କରିବି କହୁଛି। ହଁ, ଏଇଟାକୁ ଦୟାକରି ବେଶ ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା କରୁଛି। ନହେଲେ ମୋର ମୁଁ ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି। ପରି ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତର ସରପଞ୍ଚ ସୌମ୍ୟ ରଞ୍ଜନଙ୍କୁ ଧମକ ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏଇଟାକୁ ଦୟାକରି ବେଶ ବନ୍ଦ କରେ, ମୁଁ ଆପଣଙ୍କୁ ଦେଖା କରୁଛି। ନହେଲେ ମୋର ମୁଁ ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି। ଆଉ ଏଇ ଅଡିଓକୁ ନେଇ ଅଡୁଆରେ ପଡିଥିଲେ ମନ୍ତ୍ରୀ ଅରୁଣ ସାହୁ, ଆଉ ଏବେ ନେଉଛନ୍ତି ବଦଲା। ସୌମ୍ୟ ରଞ୍ଜନଙ୍କୁ ହଇରାଣ କରି ପଞ୍ଚାୟତର ବିକାଶ କାମକୁ ବନ୍ଦ କରିଦେଇଛନ୍ତି, ଆଉ ଅରୁଣଙ୍କ ମହରା ସାଜିଛନ୍ତି ସ୍ଥାନୀୟ ବିଡିଓ। ସରପଞ୍ଚଙ୍କୁ ଧମକାଉଛନ୍ତି, କହୁଛନ୍ତି ଆର୍ଟିଆଇ ହଟାଓ, ବିଲ୍ ପାସ୍ ହେବ। ପଞ୍ଚାୟତରେ ବିକାଶମୂଳକ କାମ ନେଇ ଆର୍ଟିଆଇରେ ତଥ୍ୟ ମାଗିଥିଲେ ସୌମ୍ୟ। ତେବେ ନଜର ପକାନ୍ତୁ ଭାଇରାଲ ଭିଡିଓରେ ସ୍ଥାନୀୟ ଭିଡିଓ କିଭଳି ସୌମ୍ୟ ରଞ୍ଜନଙ୍କୁ ଧମକାଉଛନ୍ତି। କେତେଦିନ କାମ ସରିଛି, କେତେଦିନ ହେଲା କାମ ହେଇଛି, ଆଉ କେତେଦିନ ପରେ ବିଲ୍ ହଉଛି? ବିଲ୍ ଗୁଡା ସବୁ କେତେଦିନ ପରେ କାମ ଗୋଟେ ପଞ୍ଚାୟତ ପାଇଁ ରହିନ? ଆମେ ସିଗ୍ନେଚର, ସରପଞ୍ଚ ସିଗ୍ନେଚର ନ କଲେ ଏକ୍ଜିକ୍ୟୁଟିଭ୍ ଅଫିସର ନେଇଯିବ ୱାର୍କ ଅର୍ଡର, ଏଗ୍ରିମେଣ୍ଟରେ ସାଇନ୍ ନ କଲେ ସରପଞ୍ଚ କେମିତି ଦେଇଦେଇଛି? ହଁ, ମୁଁ ଦେଇଦେଇଛି, ଯୋଉ କାମ ହେଇଛି, କିଏ କାମ କରିଛି କ'ଣ ନାହିଁ ତା ପ୍ରମାଣ। ଶୁଣନ୍ତୁ ସାର୍, ଓଲ୍ଟ ପାଲ୍ଟ ସାର୍ ସେଇଗୁଡ଼ାକୁ ଆପଣ ଲିଙ୍କ୍ କରୁଛନ୍ତି ଡେଭଲପମେଣ୍ଟାଲ ୱାର୍କକୁ ଆର୍ଟିଆଇ ସହିତ, ଆର୍ଟିଆଇ ଅଲଗା, ଏଇଟା ଅଲଗା। ଡେଭଲପମେଣ୍ଟାଲ ୱାର୍କ କେବେ କାମ ସରିଥିଲା କି କହିଲେ? ମୁଁ ତ ଆପ୍ରୁଭାଲ ଦେଇଛି, ଆପଣ କରିବେ କି ନ କରେ ମୁଁ ବାଧ୍ୟ ହେଉନୁ, ଆପଣ ଲେଖିକି ଦେଇ ଦେଉନାହାନ୍ତି ନା ମୁଁ କରିବିନି ବୋଲି? ହଁ ଠିକ ଅଛି, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି। ଆର୍ଟିଆଇରେ ସୂଚନା ମାଗିବା କ'ଣ ଅପରାଧ? କାହିଁକି ବିଲ୍କୁ ଅଟକାଇଛନ୍ତି ବିଡିଓ? ନିର୍ବାଚିତ ଜନପ୍ରତିନିଧିଙ୍କୁ ନାଲି ଆଖି କାହିଁକି? ମନ୍ତ୍ରୀ ଅରୁଣ ସାହୁଙ୍କ କଣ୍ଟ୍ରୋଲରେ କି ନୟାଗଡ଼ ପ୍ରଶାସନ? କାହିଁକି ଠପ୍ ହୋଇଯାଉଛି ଲକ୍ଷ୍ମୀ ପ୍ରସାଦରେ ବିକାଶମୂଳକ କାମ? କାହିଁକି ପାସ୍ ହେଉନାହିଁ ବିଲ୍? ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କୁ ପାଗଳ ସାଇକୋ କହିବା ପାଇଁ କିଭଳି ସାହସ କରୁଛନ୍ତି ସ୍ଥାନୀୟ ବିଡିଓ? ନା ପରି କେସ୍ରେ ମନ୍ତ୍ରୀ ଅରୁଣ ସାହୁଙ୍କ ଅଡିଓ ଭାଇରାଲ ହେବା ପରେ ରକ୍ତ ଚାଉଳ ଚୋବାଉଛନ୍ତି ଅରୁଣ ସାହୁ, ଆଉ ବିଡିଓଙ୍କୁ ମହରା କରି ସରପଞ୍ଚଙ୍କୁ କରୁଛନ୍ତି ଟାର୍ଗେଟ୍।
अरुण कुमार साहूंकर बिना चापरे आ बिना प्रेशर रे एठी कोनोसी कार्यक्रम हुए नाही तेंकर कोठी ना कोठी तांकर प्रेशर अछि तांकर आदेश अछि जदरे कि वीडियो जे वर्तमान रो वीडियो मनोज पात्र अछंती आ तांकर तांकु सहयोग करथुवा तांकर जेई आ पंचायत कार्यनिर्वाही अधिकारी दुई जणाक कोनोसी प्रकार मत सहयोग कर नाहंती जन निर्वाचित जनप्रतिनिधि प्रति प्रशासन रो आक्रोश काहि कि नयागढ़ रो शिवराम महापात्रंक रिपोर्ट अर्गस न्यूज।